ଗୁଟକା ଖାଉଛନ୍ତି ବା ଯଦି ଦୋକାନୀଟିଏ ବିକ୍ରି କରୁଛି, ସରକାର ନିୟମ କଲେ ଯେ ଆଉ ଗୁଟକା ବିକ୍ରି ହେଇପାରିବ ନାହିଁ। ଅବଶ୍ୟ ନିୟମଟା ଆଗରୁ ତ ଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ କଡ଼ାକଡ଼ି ଭାବରେ ପାଳନ ହବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ଆଡଭାଇଜରୀ ଦେଖାହେଇଛି। ଅବଶ୍ୟ ଏଠି ଚା ସହିତ ଗୁଟକା ବି ମିଳୁଛି। ମାଲିକ ଭାଇନା ଏଇଠି ଅଛନ୍ତି। କଣ କହିବେ ଆଜ୍ଞା, ସରକାର ଏମିତି ନିୟମଟି କଲେ? ସରକାର ଯାହା ନିୟମ କଲେ, ଆମେ ସେ ନିୟମରେ ଜୁଲୁମ ହେବାକୁ ବାଧ୍ୟ। ତାହେଲେ ଆପଣ ସରକାର କୌଣସି ଅଫିସର ହେଲେ ଆପଣ ଫାଇନ୍ ଦେବାକୁ ବାଧ୍ୟ? ବାଧ୍ୟ, କଣ କରିବ? ଆଉ ସରକାର ତ ନିୟମ କରୁଛନ୍ତି। ଆଉ ଗରାଖ ଭାଇନା ଜଣେ ଅଛନ୍ତି। କଣ କହିବେ ଆଜ୍ଞା, ଏ ସରକାର ଯୋଉ ନିୟମଟି କଲେ? 2013ରେ ବି ବାହାରିଥିଲା, 2 ଟଙ୍କାଟା 5 ଟଙ୍କା ହେଇଯାଇଥିଲା, ତମ୍ବାକୁ ଅଲଗା ହେଇଯାଇଥିଲା। ଏବେ ସେଇଟା କଣ କହିଲେ, ଆମର ଫେବୃଆରୀ 1ରେ ବଜେଟ୍ ଆସୁଛି। ଲୋକଙ୍କର ଦେହ ସୁହାଇବା ପାଇଁ ତ ଦରଟା ଟିକେ ବୃଦ୍ଧି ହବ। ତ ତେଣୁକରି ଲୋକଙ୍କ ଦେହ ଲୋକ ଅଭ୍ୟାସରେ ଧୀରେ ଧୀରେ ପଢିବା ଅଭ୍ୟାସରେ ପଡ଼ିବେ। ଯୋଉ ବର୍ଦ୍ଧିତ ଦର ସହିତ ଚାଲିବା ପାଇଁ ଏଇଟା ଗୋଟେ ପ୍ରକାର ଜାଲ ଦାଦାବଟି। ଆଚ୍ଛା, ଲିଗାଲ ଦାଦାବଟି ନୁହେଁ, ସରକାର ତ ନିୟମ କରିଛନ୍ତି। ଅବଶ୍ୟ ଦୋକାନୀ ଭାଇ ତାଙ୍କ ରେଟ୍ ଚାର୍ଟଟା ଏବେଠୁ ହିଁ ଲଗେଇ ଦେଇଛନ୍ତି ଏବଂ ଯୋଉମାନେ ଗୁଟକା ଦୋକାନୀ ଭାଇ ମାନେ ବିକ୍ରି କରୁଛନ୍ତି, ତାଙ୍କଠୁ ଏବେକୁ କୁହନ୍ତୁ ଯେ ସେମାନେ ଟିକେ ସତର୍କ ରହିବେ, ନହେଲେ ଅଯଥା ତଣ୍ଡ ଗଣିବା ପାଇଁ ପ୍ରସ୍ତୁତ ଥିବେ। ରହିଲି, ଭେଟ ହବା ଗୋଟେ ନୂଆ ବିଷୟରେ।